ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କସ୍ତୁରୀ ଆପଣମାନଙ୍କୁ welcome କରିଛି ପୁରୀର ପାର୍ଟ 2 ମିନି ବ୍ଲଗ୍କୁ। ଏମିତି ବାଟ ସାରା ମଜାମସ୍ତି କରୁ କରୁ, ଗପ ଗପ କେତେବେଳେ ପୁରୀରେ ପହଞ୍ଚିଗଲୁ ଜାଣି ହେଲାନି। ଆମେ ଜଗାକୁ ଦର୍ଶନ କରିବା ପୂର୍ବରୁ ଆଗ ଗଲୁ ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରିବୁ। ମାଆଙ୍କର ଆଶୀର୍ବାଦ ନେଇକି ହିଁ ଆମେ ଜଗା ପାଖକୁ ଯିବାକୁ ଚାହୁଁଥିଲୁ। ସତରେ ମା ଦେଖିବାକୁ ବହୁତ ସୁନ୍ଦର ଥିଲେ। ଏଇଟା ମୋର ମାଆଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା। ମୁଁ ଆ ପୂର୍ବରୁ ବାଟମଙ୍ଗଳାଙ୍କ ପାଖକୁ ଦର୍ଶନ କରିବା କେବେ ବି ଆସିନି। ଯେବେ ବି ଆମେ ଆସୁ, ଡାଇରେକ୍ଟ ପୁରୀ ହିଁ ପଳାଉ। ଏକ୍ସାଇଟମେଣ୍ଟ ଥାଏ ନା ଜଗାକୁ ଦେଖିବା ପାଇଁକା। ବଟ୍ ଏଥର ଆମେ ଡିସାଇଡ଼୍ କଲୁ କି ଆମେ ମାଆଙ୍କୁ ଦେଖା କରିକି ଯିବୁ। ତାପରେ ଯେହେତୁ ଆମେ ରାତିରେ କିଛି ବି ଖାଇନଥିଲୁ ଆଉ ସକାଳୁ ବି ବହୁତ ଜଲ୍ଦି ବାହାରିଥିଲୁ, ସେଥିପାଇଁ ଆମକୁ ବହୁତ ଜୋରେ ଭୋକ ଲାଗିଲା। ଆମେ ଟିକେ ବ୍ରେକଫାଷ୍ଟ କରିବା ପାଇଁ ରହିଲୁ। ସତରେ ପୁରୀରେ ଆପଣ ଯେଉଁଠି ବି ବ୍ରେକଫାଷ୍ଟ କରନ୍ତୁ, ବହୁତ ଟେଷ୍ଟି ଥାଏ। ତାପରେ ମୁଁ ଏଠି କାହ୍ନାକୁ ଗାଡ଼ିରେ ରଖିଦେଇକି ଆସିଲି। ମୋତେ ଲାଗିଲା କି କାଳେ ଏଣ୍ଟ୍ରି କଲାବେଳେ ତାକୁ ଆଲାଉ କରିବେନି, ସୋ ମୁଁ ତାଙ୍କୁ ରଖିଦେଇକି ଆସିଲି। ଏଠି ଆମେ ପହଞ୍ଚିଗଲା ପରେ ସତରେ ସେ ବାସ୍ନାରେ, ସତରେ ଯେମିତି ଚନ୍ଦନ ଆଉ କସ୍ତୁରୀର ମିଶିକି ଗୋଟେ ବାସ୍ନା ଆସେ, ସେଇଭଳିଆ ହିଁ ବାସ୍ନା ଆସୁଥିଲା। ସେ ଆଟମୋସ୍ଫିୟରଟା ହିଁ ବହୁତ ପବିତ୍ର ଥିଲା। ଆମେ ତାପରେ ଏଠି ଆମ ଗାଡ଼ିକୁ ଷ୍ଟାଣ୍ଡରେ ରଖିଲୁ ଆଉ ଏଠିକାର ଯେଉଁ ଲୋକାଲ୍ ଗାଡ଼ିରେ ଆମେ ଆସିକିରି ପହଞ୍ଚିଗଲୁ ପୁରୀ। ଦୂରରୁ ଯେତେବେଳେ ନୀଳଚକ୍ର ବାନା ଦେଖିଲୁ, ସତରେ ଆଖି ପୁରିଗଲା। ସତରେ ସେ ଜାଗା କେତେ ପବିତ୍ର। ସତରେ ଯେଉଁମାନେ ଆପଣମାନେ ପୁରୀରେ ରହୁଛନ୍ତି ନା, ଆପଣମାନେ ବହୁତ ହି ଲକି। ମାନେ ଆପଣ ଜଗନ୍ନାଥଙ୍କ ଧାମରେ ରହୁଛନ୍ତି। ପୁରୀରୁ କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିବେ। ଏଠି ମୁଁ ବାଟ ସାରା ରେକର୍ଡ଼ କରିକି ଯାଉଥିଲି। ବାଟରେ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲା। ତାପରେ ଆମେ ଏଣ୍ଟ୍ରି କରି ଯାଇଥିଲୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ। ପାଖାପାଖି 10ଟା ହେଇଯାଇଥିଲା। ଏଣ୍ଟ୍ରି କଲା ବେଳକୁ ଫୋନ୍ ତ ଆଲାଉ ନଥିଲା, ଫୋନ୍ ବାହାରେ ରଖିଦେଇ ଯାଇଥିଲୁ। ତାପରେ ମୁଁ ଏଇ ଯେଉଁ ଭିଡ଼ିଓ ସବୁ ଦେଖୁଛି, ଆସିଲା ପରେ ଆସିଲୁ। ବାହାରକୁ ଆସୁ ଆସୁ ଆମକୁ 3ଟା ହେଇଗଲା। ସତରେ ଆସିବାକୁ ଇଚ୍ଛା ହିଁ ହେଉନଥିଲା। ଅବଢ଼ା ଖାଇଲୁ, ପ୍ରଭୁଙ୍କୁ ଦେଖିଲୁ ସେଠି। ମାନେ ବହୁତ ହି ସୁନ୍ଦର ଜାଗା। ସତରେ ପୁରୀ ବହୁତ ହି ସୁନ୍ଦର ଜାଗା। ତାପରେ ସନ୍ଧ୍ୟା ହେଇଯାଇଥିଲା, ଆମେ ସି ବିଚ୍କୁ ଗଲୁ ଆଉ ଆଉ କୁଆଡ଼େ କୁଆଡ଼େ ଗଲୁ, ଜାଣିବା ପାଇଁକା ପାର୍ଟ 3କୁ ୱେଟ୍ କରନ୍ତୁ। ପାର୍ଟ 3 ଜଲ୍ଦି ଆସୁଛି। ତା ଭିତରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।